ଆଉ ଯୋଉ ଶୀତ ଦିନ ଚାଲିଛି ଟିକେ ପିକନିକ୍ ଫିକନିକ୍ ନଗଲେ ହବ କି? ଟିକେ ପିକନିକ୍ କଥା ଯଦି ପଡ଼ିବ ଟିକେ ଉପାନ୍ତ ଅଞ୍ଚଳ ଗଲେ ଆଉ ଟିକେ ମଜାଟା ଅଧିକା। ସେଇଠି ପୁରା ବଣ ଫଣ ଭୋଜି କରି ଟିକେ ବୁଲାବୁଲି କରି ଏ ଝରଣାରେ ଟିକେ ଗାଧେଇ ଟିକେ ଅଲଗା ପ୍ରକାର ଗୋଟେ ମାହୋଲ କରିଦେବା ଆଉ ଗୋଟେ ଆଉ ଚାଲୁନାହାନ୍ତି ଟିକେ କୋରାପୁଟ ଆଡ଼େ ଯିବା। ହେଇ ପିକନିକ୍ କରିବି ନା ଛତୁଟା କରି? ଆରେ ପିକନିକ୍ କରିବି କ'ଣ ପବନ ଖାଇକି? ଖାଇବା ତ ଖାଇବି ଆଉ ଖାଇବା ବନେଇବା ପାଇଁ ପାଣିଟା ତ ଲୋଡ଼ା। ଏ ପାଣି ଟାଙ୍କି ସରକାରଟି ଲୋଡ଼ କରିଦେଇଛନ୍ତି, ମୁଁ ଖାଲି ତୁଚ୍ଛାଟାରେ ଗୁରାଳି ଛାଡ଼ୁଛି। ପାଣି ଟାଙ୍କି ପାଖକୁ ଯିବା, ପୁରା ବାଲ୍ଟି ଭରି ଭରି ପାଣି ଆଣିବା, ଚାଲୁନାହାନ୍ତି। କ'ଣ ଲୋକମାନେ ମୁଣ୍ଡେଇ ମୁଣ୍ଡେଇ ପାଣି ଆଣିଲେଣି? ମୁଁ ବାଲ୍ଟି ଭରି ଭରି ଆଣିବା କଥା କହୁଛି। ଆ ସରକାର ଫେରା ଦୁଆର ମୁହଁରେ କଳ ଲଗାଇଛନ୍ତି, ତମେ ଇଆଡ଼େ ସିଆଡ଼େ କ'ଣ ପାଇଁ ଯାଉଛ ପାଣି ଆଣିବା ପାଇଁ? ହଁ କ'ଣ ଚାଲିଛି ଏଠି? ଏ ମାଉସୀ କ'ଣ ଗୋଟେ କହିଲେଣି ନା କ'ଣ? ଆଗେ ଠାଙ୍କି ବାନ୍ଧିଲା, ସେଇଟା ସନ୍ତୋଷ ସାର୍ ବାନ୍ଧାଇଲା। ଗୋର ଗୋର ଖେ ଆଧାର କାର୍ଡ଼ ସେମାଇଁ କରି ନେଇ କରି ସବୁ ପଇସା ସବୁ ଉଠାଇ ଖାଇ ଦେଇକରି ସେଇଟା ବନ୍ଦ ହୋଇଗଲା। ଆର୍ ଗୋଟେ ଖାଣ୍ଟେ ଟାଇଲା, ସେଇଟା ଏ ନାଲା ସବୁ ଫାଙ୍କାଇଲା। ଏ ଆଜି କରିଛ ନା ଆମେ ସେ ବୋରିଙ୍ଗ ଫାଣି ସେଟା ଏତେ ଫୋର୍ ଦିନ ଆଣିକରି ତିଆରି କରେ ଆର୍ ଖାଇବୁ ସବୁ ଘରେ ନାଲା ଲାଗି ସେଟା ଖେପ ଖେପ ଦେବା, ଆମେ ଖେପ ଖେ ଖାଇବୁ। ଅଦା ଲୋକ ମରିଗଲୁ, ମୁଁ ଆସିକି ବଡ଼ ଭୁଲ କରିଥିଲି। ମୁଁ ପିକନିକ୍ କରିବାକୁ ଆଇଥିଲି ମାତ୍ର ଟିକେ ହସି ମଜା କରିବି, ପାଣି ଆଣୁ ଆଣୁକା ପାଣି ସରିଗଲା। ହେଇଠି ମାଉସୀ କହିଲେଣି ଅଦା ନକ ମରିଗଲେଣି। ଏ ଭାଇ ମୁଁ ବି ମରିଯିବି, ଆଜି ମୋର ଦିନଟା କ'ଣ ଚାଲିଛି ମୁଁ ଜାଣିପାରୁନି। ହସ୍ପିଟାଲ ଗଲି ଯେ ସେଠି ଅବସ୍ଥା ଖରାପ, ଏଠି ଟିକେ ପିକନିକ୍ କରିବାକୁ ଆଇଲେ ମାତ୍ର ଏଠି ପାଣି ମୁଣ୍ଡଟେ ନାହିଁ, କ'ଣ ଏଠି ଅବସ୍ଥା ହେଉଛି? ଏଠି ବସୁଧା ଯୋଜନାରେ ଏଡ଼େ ଏଡ଼େ ପାଣି ଟାଙ୍କି ହେଇଛି, ଏ ଲୋକମାନଙ୍କର କ'ଣ ଖାଲି ଦେଖେଇବା ପାଇଁ? ଏ ଦେଖା ସୁନ୍ଦର କଖାରୁ ବଡ଼ି, ଆରେ ଖାଲି ଦେଖିବେ ଲୋକ ପାଣିକୁ, ଏମିତି ଦେଖିଲେ କ'ଣ ଶୋଷ ମରିଯିବ ନା କ'ଣ? ସରକାର ଏଡ଼େ ଏଡ଼େ ପାଣି ଟାଙ୍କି କରିଛନ୍ତି, ପାଣି ନାହିଁ। ଆଚ୍ଛା ପାଣି ନାହିଁ, ଏଇଟା ଯିଏ ବନେଇଥିବେ ତାଙ୍କେ ଟିକେ କଥା ହେବା। ଫୋନ୍ ଲଗେଇବା ଆଉ ସେ କଣ୍ଟ୍ରାକ୍ଟର ଭାଇନାଙ୍କୁ। ଆଉ ଭାଇନା, ଏଠି ପାଣି ଟାଙ୍କିଟା ପୋତି ଦେଇ ଯାଇଛ? ନାଇଁ ମାନେ ବନେଇଛ, ସେଥିରେ ପାଣି ମୁଣ୍ଡ ବାହାର ନାହିଁ, ଏଟା କାଇଁ କରିଛ? ଏଟା କେବେ କରିଥିଲ ବା? ନନ୍ଦପୁର ବ୍ଲକ ପାନ୍ଥଲୁଙ୍କ ପଞ୍ଚାୟତ ପାନ୍ଥଲୁଙ୍କ ଗାଁରେ ପାଣି ଟାଙ୍କି କରା ହେଇଥିଲା, ସେଇଟାକୁ ଆପଣ କରିଥିଲେ ସାର୍? ମୁଁ 2014 କରୁଥିଲି, ତାପରେ ତ କଣ୍ଟ୍ରାକ୍ଟର ଚେଞ୍ଜ ହେଇଯାଇଛନ୍ତି। ଭାଇନା ବୁଝିଲି ବୁଝିଲି ଯେ, ମାତ୍ର ତମେ ଯୋଉ ଫାଷ୍ଟ ପାଣି ଟାଙ୍କିଟା ବି କରିଥିଲ ସେଥିରେ ବି ପାଣି ଆସୁନି, ସେ ବିଷୟରେ କ'ଣ କହିବ? ସେଠି ଇଲେକ୍ଟ୍ରି ନାହିଁ ସାର୍, ଟିକେ ପାୱାର ଭୋଲ୍ଟେଜ କମ୍ ଅଛି, ସେଥିପାଇଁ ପାଣି ଉଠୁନି। ଅଦରୱାଇଜ ରେଷ୍ଟ ସବୁ ଠିକ୍ ଅଛି ସାର୍। ଏଇଟା ଆଗରୁ ସେମାନେ ଅଧିକାର ଯାଞ୍ଚ କରିନଥିଲେ, ଯୋଜନା ଦେଇଦେଲେ ନା କ'ଣ? ଏଠି ନାଇଁ, ସେଠି ଆମର ଏଇ ଟୋଟାଲି ତିନିଟା ଯାକ ପଞ୍ଚାୟତ ଅଛି, ପୁନାରସିଂ, ପାନ୍ଥଲଙ୍ଗ, ପର୍ଯ୍ୟାବଡ଼ପଡ଼ା, ଗୋଲୁର, ଏ ଚାରିଟା ଯାକ ପଞ୍ଚାୟତରେ ଭୋଲ୍ଟେଜ ଟିକେ କମ୍ ଆଜ୍ଞା। ତମେ କ'ଣ ଯେତେବେଳେ କରୁଥିଲ ସେତେବେଳେ କ'ଣ କିଛି ଭାବି ଚିନ୍ତି କରିନଥିଲ? ତମେ ତ ଜାଣିଛ ସେଟା ଗୋଟେ ଉପାନ୍ତ ଅଞ୍ଚଳ, ଏଠି ଭୋଲ୍ଟେଜ ପାଇବନି, ତାର କିଛି ବ୍ୟବସ୍ଥା କରିକି ପାଣି ଟାଙ୍କି କରିଥାନ୍ତ। ମଲା ତମେ ପାଣି ଟାଙ୍କି କଲ, ସେଥିରୁ ପାଣି ବାହାରିଲା ନାହିଁ, ଆଉ ସେ ଆର ନକଟା ଜବରଦସ୍ତି କରି ପକେଇଲା, ପାଣି ତ ସେଥିରୁ ବି ବାହାରି ନଥିବ, ଆଉ ପାଣି ଟାଙ୍କି କୋଉ ମୁହଁରେ କରୁଥିଲ ବା? କୋରାପୁଟ ର ପାନ୍ଥଲୁଙ୍ଗ ପଞ୍ଚାୟତ, ମାତ୍ର ଏଠିକାର ଲୋକମାନଙ୍କର କଥା କହିବାର ହେଉଛି, ମାତ୍ର ଏଇଠି ଦୁଇଟା ପାଣି ଟାଙ୍କି ଥାଇ ମଧ୍ୟ ତାଙ୍କୁ ଆକା ବୁନ୍ଦେ ପାଣି ପାଇବା ପାଇଁକି କାହିଁ କାହିଁ ଦୂର ଯାଇକି ପାଣି ଆଣିବାକୁ ପଡ଼ୁଛି, କେତେ ଅବସ୍ଥା ହେବାକୁ ପଡ଼ୁଛି। ହେଲେ ଏଠି ବସୁଧା ଯୋଜନା ଆଁ କରିକି ବହିଛି,
ଆଜ୍ଞା ଆପଣ ନିଜେ ଦେଖୁନାହାନ୍ତି, ଏଇଠି ନା ପାଣି ଟାଙ୍କି ହେଇନାହିଁ, ନା ସେଥିରୁ ପାଇପ୍ ଯାଇନାହିଁ, ନା କାର ଦୁଆର ମୋର କଳ ନା କି ନାହିଁ, ସବୁ ହେଇଛି, କିନ୍ତୁ ମେନ୍ ଜିନିଷଟା ନାହିଁ। ବାହାଘର ହବ, ବର ନଥିବ କି କନ୍ୟା ନଥିବ, ସେ ବାହାଘର କାହାକୁ ନେଇ ହବ? ମୁଁ ବୁଝିପାରୁନି ଏଇଟା କାହାକୁ ନେଇ ହବ। ଏଇଠି ମୋ ସାଥି ଜଣ ଗୁରାଳି ଛାଡ଼ିଲେଣି, ଶୁଣନ୍ତୁ, ଆମେ ପୁରା ଗଣ୍ଡିଆ ପାଣି ଆଣି ଖାଉଛୁ ଆଜ୍ଞା। ଇଏ ଟାଙ୍କି ବନାଇଦେଲେ, ଟାଙ୍କିରେ ବି କିଛି ନାହିଁ ପାଣି, ଆମର ଟାଙ୍କି ଭିତରେ ଘର ଘରୁ ଇଏ ପାଇପ୍ଟା ଦେଇଦେଲେ ପାଣି ଆମର କିଛି ନାହିଁ। ଏବେ କେଉଁଠି ନଦୀରେ ଯାଇ ପୁଣି ଆଣୁଛନ୍ତି ଗଞ୍ଜା ପାଣି, ଆଉ କ'ଣ କରିବେ? ପାଣି ମୁନ୍ଦେ ତ ଲୋଡ଼ା ନା, ଦିନଟା ସାରା କେତେ ପାଇଟି ଅଛି, ପିଇବାର କଥା ଅଛି, ରୋଷେଇ କରିବାର ଅଛି, ଘର କାମ କରିବାର ଅଛି, ମାତ୍ର ପାଣିଟା ତ ଜରୁରୀ। ଆର୍ ସେ ଗନ୍ଧିଆ ପାଣି ହଉ ଯାହା ପାଣି ହଉ, ମିଳୁ ନାହିଁ ତ, ଯେଉଁଟା ହେଲେ ମିଳୁଛି ସେଇଟା ଲୋଡ଼ା। ଏମାନେ ସରକାର ଲୋକ କ'ଣ ବୁଝୁଛନ୍ତି? ତାଙ୍କ ବାଟରେ ସିଏ ତାଙ୍କର ବସେଇଦେଲେ ଆଉ ଚାଲିଗଲେ, ପକେଟରେ ତାଙ୍କର ପଇସା ପଡ଼ିଗଲା, ସିଏ ଚାଲିଗଲେ, ଆଉ ଜଣେ ଜବରଦସ୍ତି ଆକା ଆସି ବସେଇଦେଲେ। ମୁଁ ଏଇଠି ସରକାରଙ୍କୁ ବିନମ୍ର ଭାବରେ ଅନୁରୋଧ କରିବାକୁ ଆଜ୍ଞା ଚାହୁଁଛି, ଏଇଠି ଯେଉଁ ଲୋକମାନେ ଅଛନ୍ତି ଆଜ୍ଞା, ସେମାନେ ଆଜ୍ଞା ସତରେ ସରଳ ଆଉ ନିରୀହ, ସେ ଅଧିକା କିଛି ଆଜ୍ଞା ମାଗୁନାହାନ୍ତି, ସାମାନ୍ୟ ପାଣି ମୁନ୍ଦଟେ ମାଗୁଛନ୍ତି, ଆଉ ତାଙ୍କର ସେଇଟା ନିହାତି ଜରୁରୀ। ତାଙ୍କର କେଳ ସମସ୍ତଙ୍କର ଆଜ୍ଞା ଜରୁରୀ। ଯଦି ସୌହୃଦ ହେଇକି ସେମାନଙ୍କ କଥା ଟିକେ ଶୁଣନ୍ତେ, ସେ ଭୋଲ୍ଟେଜ୍ ନାହିଁ, ଏତା ନାହିଁ, ସେତା ନାହିଁ, କ'ଣ ସେଇଟା ସବୁ କ'ଣ, ଆପଣଙ୍କର ଆଜିକାଲି କେତେ ଟେକ୍ନିକାଲି କେତେ ଷ୍ଟ୍ରଙ୍ଗ୍ ହେଇଗଲେଣି ସେଇଠି, ସେଇ ଜାଗାକୁ ଯାଇକି ତାଙ୍କୁ ଯାହା ଲୋଡ଼ା ତାଙ୍କ ପାଇଁ ଯଦି କରିଦିଅନ୍ତେ, ତାହେଲେ ଆମେମାନେ ଆଜ୍ଞା ବହୁତ ଖୁସି ହୁଅନ୍ତେ।